ଏହି ଔଷଧର ପ୍ରୟୋଗରେ ଆପଣଙ୍କର ସବୁ ଟେନସନ ଖତମ ହୋଇଯିବ। ଆପଣଙ୍କୁ ଯଦି ଅନିଦ୍ରା ପ୍ରୋବ୍ଲେମ ଥିବ ତାହା ମଧ୍ୟ ଦୂର ହୋଇଯିବ। ତା ସହିତ ଆପଣଙ୍କର ଦିମାଗ ବହୁତ ତେଜ ହୋଇଯିବ। ଯାହାବି ଆପଣ ପଢିବେ, ଯାହାବି ଆପଣ ଦେଖିବେ ଗୋଟିଏ ଥରରେ ମନେ ରହିଯିବ। ଆଜି ଆମେ ସେହି ଗଛ କିଏ ତା ବିଷୟରେ ଚାଲନ୍ତୁ ଆଲୋଚନା କରିବା। ସେହି ଗଛର ନାମ ହେଉଛି ଶଙ୍ଖପୁଷ୍ପୀ। ଶଙ୍ଖପୁଷ୍ପୀ ଦେଖିବାକୁ କେମିତି, ତାର କଣ କଣ ରହିଛି ଔଷଧୀୟ ଗୁଣ, ଚାଲନ୍ତୁ ଆଜି ଜାଣିବା। ଏହି ଗଛ ସବୁ ରାସ୍ତା କଡ଼ରେ, କ୍ଷତ ଜମିରେ, ପଥୁରିଆ ଜାଗାରେ ଦେଖିବାକୁ ମିଳେ। ଏହାକୁ ସକାଳେ ସକାଳେ ଚିହ୍ନିବା ବହୁତ ସହଜ ହୋଇଥାଏ, କାରଣ ଏଥିରେ ଧଳା ଫୁଲ ଲାଗିଥାଏ। କିଛି ଲୋକ ଧଳା ଅପରାଜିତା ଫୁଲକୁ ଶଙ୍ଖପୁଷ୍ପୀ ବୋଲି କୁହନ୍ତି, ହେଲେ ଅସଲି ଶଙ୍ଖପୁଷ୍ପୀ ଏହା ଅଟେ। ଏହି ଗଛ ଭୂମି ଉପରେ ଚାରିଆଡେ ଖେଳିକି ଥାଏ। ସେଥିରେ ସବୁଜ ସବୁଜ ପତଳା ପତଳା ଲମ୍ବା ଲମ୍ବା ପତ୍ର ଲାଗିଥାଏ। ସେଥିରେ ଧଳା ଧଳା ଛୋଟ ଛୋଟ ଫୁଲ ହୋଇଥାଏ। ଆୟୁର୍ବେଦିକରେ ଶଙ୍ଖପୁଷ୍ପୀ ଫୁଲ ତାର ମୂଳ ରସକୁ ବ୍ୟବହାରରେ ନିଆଯାଏ। ଯଦି ଆପଣଙ୍କର କେଉଁ ଲୋକ ଦିମାଗ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ରାତିରେ ନିଦ ନ ହେବା, କିଛି ପଢିବା ଲେଖିବା ବେଳେ ଭୁଲି ମଧ୍ୟ ଯାଉଛନ୍ତି, କଥା ବି ଭୁଲି ଯାଉଛନ୍ତି, ସେଥିପାଇଁ ଆପଣ ଶଙ୍ଖପୁଷ୍ପୀ ଟ୍ୟାବଲେଟ ବା ତାର ଚୂର୍ଣ୍ଣକୁ ବ୍ୟବହାର କରିପାରିବେ। ହୁଏତ ତା କାମ କରିପାରେ ନ କରିପାରେ, ସେଥିପାଇଁ ଆପଣଙ୍କ ଆଖପାଖରେ ମିଳୁଥିବା ଅରିଜିନାଲ ଜିନିଷ ବ୍ୟବହାର କରନ୍ତୁ। ଆପଣ ସିଧାସଳଖ ସେହି ଗଛର ରସ କିମ୍ବା ତାର ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ସେବନ କରିପାରିବେ। ଯାହାର ସ୍ମରଣ ଶକ୍ତି କମ୍, ତାଙ୍କୁ କ୍ଷୀର ସହିତ ଶଙ୍ଖପୁଷ୍ପୀ ପତ୍ରର ଚୂର୍ଣ୍ଣ ମିଶାଇ ଖାଇବାକୁ ଦିଅନ୍ତୁ। ଦେଖିବେ ସ୍ମରଣ ଶକ୍ତି ପୁରା ତେଜ ଭାବରେ ବଢିବାକୁ ଲାଗିବ। ଯଦି କାହାକୁ ଅଧିକ ଚିନ୍ତା ରହୁଛି, ସେ ଶଙ୍ଖପୁଷ୍ପୀ ଗଛକୁ ମୂଳ ସହ ଉପାଡ଼ି ନେଇ ପେଶି ତାର ରସ ପିଅନ୍ତୁ। ଯଦି କେଉଁ ବ୍ୟକ୍ତି ରାତିରେ ବିଛଣାରେ ପରିସ୍ରା କରୁଥିବେ, ତାଙ୍କୁ ରାତିରେ ଶୋଇବା ବେଳେ କ୍ଷୀର ସହିତ ଶଙ୍ଖପୁଷ୍ପୀ ଚୂର୍ଣ୍ଣ ଦିଅନ୍ତୁ। ଦେଖିବେ ସବୁ ସମସ୍ୟା ଦୂର ହୋଇଯିବ। ଆସ୍ମା, ଥାଇରଏଡ୍, ପାଚନ ପାଇଁ ବି ଏହାର ବ୍ୟବହାର କରାଯାଇଥାଏ, କିନ୍ତୁ ଏହା କୌଣସି ମସ୍ତିଷ୍କ ରୋଗ ପାଇଁ ହିଁ ରାମବାଣ ଅଟେ। ସବୁଠୁ ଅଧିକ ବୁଲେଟ ପରି ସ୍ମରଣ ଶକ୍ତିକୁ ବଢାଇଥାଏ ଶଙ୍ଖପୁଷ୍ପୀ।